ଗତକାଳୀନ ଅଧିବେଶନର କାର୍ଯ୍ୟ ଅବଧିକୁ 33 ଦିନ ପର୍ଯ୍ୟନ୍ତ ଧାର୍ଯ୍ୟ କରିଥିଲେ। ତା ଭିତରେ 29 ଦିନର ସରକାରୀ କାର୍ଯ୍ୟ କରାଯିବାର ସ୍ଥିରୀକୃତ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଜାଣି ଶୁଣିକରି ବିରୋଧୀ ଦଳର ଯେଉଁ ଲୋକଙ୍କର ସମସ୍ୟା ନେଇକରି ବିଧାନସଭା ଭିତରେ ଆଲୋଚନା କରିବା ପାଇଁ ଯେଭଳି ଭାବରେ ପ୍ରସ୍ତୁତ ଥିଲା ଏବଂ ବିଧାନସଭା ଆରମ୍ଭ ହେବାର ପ୍ରଥମ ଦିନରୁ ହିଁ ବିଭିନ୍ନ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଯେତେବେଳେ ବିଧାନସଭା ଗୃହ ଭିତରେ ଆଲୋଚନା କରିବା ପାଇଁ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଲୋଚନାକୁ ଆରମ୍ଭ କରିଥିଲା। ବିଶେଷ କରିକି ବିଧାନସଭାର ଦ୍ୱିତୀୟ ଦିନରେ ଓଡ଼ିଶାର ଚାଷୀଙ୍କ ସମସ୍ୟାକୁ ଆଧାର କରି ଭାରତୀୟ ଜନତା ପାର୍ଟି, ଯେହେତୁ ଚାଷୀ ସମସ୍ୟା ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା, ଚାଷୀର ଫସଲ ଉଡ଼ିଯିବା ତା ସହିତ ମରୁଡ଼ିର ପରିସ୍ଥିତିରେ ସରକାର ମରୁଡ଼ି ହିସାବରେ ଉକ୍ତ ଅଞ୍ଚଳକୁ ଘୋଷଣା ନ କରିବା ଏବଂ ଏବେ ଯେଉଁ ଧାନ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ବା ଧାନ ସଂଗ୍ରହର ସମୟ ଆସୁଛି, ଏଥିରେ ବିଭିନ୍ନ ସମସ୍ୟା କଟନୀ ଛଟିଠୁ ଆରମ୍ଭ କରିକିରି ଆପଣଙ୍କର ଧାନ ମଣ୍ଡିର ଆନୁଷାଙ୍ଗିକ ସମସ୍ୟା ବାବଦରେ ଅବଗତ କରାଇବା ପାଇଁ ବିଧାନସଭାରେ ଚାଷୀ ସମସ୍ତ କଥାକୁ ଯେଉଁଠି ବରଗଡ଼ ଜିଲ୍ଲାର ପଦ୍ମପୁରରେ ଉପନିର୍ବାଚନ ହେଉଥିଲା, ଚାଷୀ ସେଠି ବେଶୀ ସମସ୍ୟା ଜର୍ଜରିତ ହୋଇ ଧାରଣାରେ ବସିଥିବା ପରିପ୍ରେକ୍ଷୀରେ, ବରଗଡ଼ ଜିଲ୍ଲା ସଦର ମହକୁମାରେ ଧାରଣାରେ ବସିଥିବା ପରିପ୍ରେକ୍ଷୀରେ ଏବଂ ସାରା ଓଡ଼ିଶାର ତମାମ ଚାଷୀ ଓଡ଼ିଶାର ବିଭିନ୍ନ ଜାଗାରେ ଧାରଣାରେ ବସିଥିବା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାନସଭା ଚାଲୁଥିବା ପରିପ୍ରେକ୍ଷୀରେ ଲୟର PMGରେ ଦୀର୍ଘ ଆଜକୁ 16 ଦିନ ଧରିକି ଧାରଣାରେ ବସିଥିବା ସମୟରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏହାକୁ କିଭଳି ଭାବରେ ଆଭଏଡ଼ କରିବ ସେଥିପାଇଁ ବିଧାନସଭାର ଦ୍ୱିତୀୟ ଦିନରେ ଆମେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା ପାଇଁ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡ଼ରର ଧାରା 111B ଅନୁସାରେ ଏକ ପ୍ରସ୍ତାବ ଆକାରରେ ମୋସନ ଆକାରରେ ଆଲୋଚନା କରିବା ପାଇଁ ଆମେ ପ୍ରଥମରେ ଆଲୋଚନା କରିବା ପାଇଁ ଆମେ ଉପସ୍ଥାପନା କରିଥିଲୁ ବିଧାନସଭାରେ ବାଚସ୍ପତିଙ୍କ ନିକଟରେ। ବାଚସ୍ପତି ତାକୁ ଆଗ୍ରହ କଲେ ଏବଂ ସେଇ ଦିନଠାରୁ ତମାମ ରାଜ୍ୟର ପ୍ରମୁଖ ସମସ୍ୟାକୁ କିଭଳି ଭାବରେ ବିଧାନସଭାରେ ଆଲୋଚନା ନ ହେଇ ତାହା କିଭଳି ଭାବରେ ବିଫଳ ହେବ, ସରକାର ତରଫରୁ ବାରମ୍ବାର ବିଧାନସଭାକୁ ନ ଚଲାଇବା ପାଇଁ ଚକ୍ରାନ୍ତ କରିବା ଏବଂ କେତେ ଗୁଡ଼ିଏ ମୌଳିକ କାର୍ଯ୍ୟ ତାକୁ କେବଳ ସମାପନ କରି ବିଧାନସଭାକୁ ତରବରିଆ ଭାବରେ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ କରିଥିଲା। ଆଜି ଆପଣ ଏଠି ଦେଖିପାରୁଥିବେ ଏ ଲୟର PMGରେ, ଇଏ ଆଜି ନୁହଁ, ଦୀର୍ଘ 15 ଦିନ ହେଲାଣି ଏଠି ସାରା ଓଡ଼ିଶାର ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଯେଉଁ ଆମର ଚୁକ୍ତିଭିତ୍ତିକ ଶିକ୍ଷକ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆସିକି ଏଠି ଆନ୍ଦୋଳନରେ ବସିଥିଲେ, ଗାଁ ସାଥୀ, କୃଷକ ସାଥୀ, ଗ୍ରାମ ରଖି ଏବଂ ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ରେ ପାଇବା ପାଇଁ ତାଙ୍କର ସଂଘ ତରଫରୁ ଏଠି ଆନ୍ଦୋଳନ କରାଯାଉଥିଲା ଏବଂ ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବିଭିନ୍ନ ବର୍ଗର ଶିକ୍ଷକମାନେ ଏଠି ଦିନ ତମାମ 15 ଦିନ ଧରିକିରି ଆନ୍ଦୋଳନ ଥିବା ପରିପ୍ରେକ୍ଷୀରେ ତାଙ୍କ ବିଷୟକୁ ଆଲୋଚନା କରିବା ପାଇଁ ପର୍ଯ୍ୟାପ୍ତ ବିଷୟ ଥିବା ପରିପ୍ରେକ୍ଷୀରେ ଗତକାଲି ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ କରାଗଲା, ଆଶ୍ଚର୍ଯ୍ୟଜନକ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ କରିବା ପରିପ୍ରେକ୍ଷୀରେ ଅର୍ଥମନ୍ତ୍ରୀ ନିଜେ ବିଧାନସଭା ଆରମ୍ଭରୁ ନାହାନ୍ତି,
पार्लियामेंट्री अफेयर्स मिनिस्टर हिसाब से निजे नहांती जहाँ कि कृषि एवं कृषक समस्या एभली भाव आज राज्य में व्यापक भाव उत्कट परिस्थिति थिबा परिप्रेक्षी रे निजे कृषि मंत्री अनुपस्थित रहिबा कोऑपरेशन मिनिस्टर न रहिबा एवं खाद्य जोगाण मंत्री मध्य न रहिबा एवं स्वयं निजे मुख्यमंत्री गतकाली विधानसभा छाड़ी भोट राजस्व भोट राजनीति को मुख्य आधार करी पद्मपुर उपनिर्वाचन को जाकर प्रचार करवा ए कथा गतकाली एक चर्चार विषयबिंदु आईपाई भारतीय जनता पार्टी मुख्य विरोधी दल हिसाब से आम गृह आरंभ रही चाषी कथा को नहीं आम प्रश्न काल आरंभ हवा मात्रे वेल को जा दृष्टि आकर्षण करूँ बाचस्पति चाषी समस्या आरंभ दिन आम उठेलु ए प्रसंग।